ଅତି ଅଲାଯୋଗ କଥା, ଏଗୁଡ଼ାକ ଅଲାଯୋଗ କଥା। ଆଇଏଏସ୍ ସଂଘ ଆପଣମାନଙ୍କ ଦାନ ଅତୁଳନୀୟ ରାଜ୍ୟ ବିକାଶରେ, ଆଇପିଏସ୍ ଦାନ ଅତୁଳନୀୟ ଶାନ୍ତି ଶୃଙ୍ଖଳାରେ, କିନ୍ତୁ ଏତେ ତେଲ ବଳନି। ତମେ ଯିବା ଉଚିତ ନୁହଁ, ଆମେ ଏବ ପ୍ରତିନିଧି ଆମେ ଯିବୁ ସମର୍ଥନା ଦେବା ପାଇଁ। ତମେ ଯିବା ଉଚିତ, ତମେ ନ୍ୟୁଟ୍ରାଲ ଚିଫ୍ ସେକ୍ରେଟେରୀ, ତମେ ସମସ୍ତଙ୍କର ସବୁ ଦଳର ଡିଜି ପୁଲିସ, ତମେ ସବୁ ଦଳର ସମସ୍ତଙ୍କର, ତୁମେ ବିଜେଡ଼ିର, ବିଜେପିର, କଂଗ୍ରେସର, ଅନ୍ୟ ଦଳର ସବୁର, ତମେ କାହା ଦୁଆରକୁ ଯିବା ଧନ୍ୟବାଦ ଦେବା ପାଇଁ? କ'ଣ ତମେ ଚାକିରି କରିଛ? ଏ ତମେ କ'ଣ ଗୋଲାପ? ତମ ଜରିଆରେ ବିକାଶ ହେଉଛି ଭାରତ ବର୍ଷର ଓଡ଼ିଶା, ତମରି ମାନଙ୍କ ଜରିଆରେ କାମ ହେଉଛି। ତମେ କାହିଁ ଯିବ ଇଲେକ୍ସନ୍ ପରେ ଧନ୍ୟବାଦ ଦେବା ପାଇଁ? ଏଭଳିଆ ଭୁଲ କରିବାଟା ଉଚିତ ନୁହଁ। ଗୋଟା ହେଇଗଲା ହେଇଗଲା, ଆଉ ସେତେରେ ମାତନି।